ପ୍ଲାଣ୍ଟରୁ କେମିତି ଅଳିଆ ଟିକେ ଯିବ। ମୋର କାମ ହେଲା ଏତିକି। ଆଉ ମୁଁ ବି ଏଇ ଦିନକୁ ଅପେକ୍ଷା କରିଥିଲୁ ଯେ ଆମ ପାଖରେ ସବୁ ସାର୍ମାନେ ଆସନ୍ତୁ, ଆମେ ବି ସାର୍ଙ୍କୁ ଚିହ୍ନିବୁ, ଜାଣିବୁ। ଆମେ ଜାଣିନୁ ଆମର ଅସୁବିଧା କ'ଣ ଅଛି ସାର୍ଙ୍କୁ ମନ ଖୋଲି କହିପାରିବୁ। ଆଉ ବହୁତ ଆମର ଘରୋଇ ପ୍ରୋବ୍ଲେମ୍ ରହିଛି, କିନ୍ତୁ ଗୋଟିଏ କଥା ମୁଁ କହିବି ସାର୍ଙ୍କୁ ଏଇଠି ରିକ୍ୱେଷ୍ଟ କରିବି, ଆମ ପାଇଁ ଟିକେ ସହଯୋଗ ସୁବିଧା ଆଉ ଟିକେ ଅଧିକ କରନ୍ତୁ, ଯାହାଫଳରେ କି ଆମେ କର୍ମଚାରୀମାନେ ସୁରକ୍ଷିତ ରହିବା ପାଇଁ, ପେଟ ପାଟଣାକୁ ପଶିବା ପାଇଁ, ନିଜ ଫ୍ୟାମିଲିକୁ ଚଳିବା ପାଇଁ ଏଇ ଦରମାଟା ପାଉନି। ଯେହେତୁ ମୁଁ ନିଜେ କର୍ମଚାରୀ, ସେଥିପାଇଁ ମୁଁ ଏଇଟା ଅବଶ୍ୟ ଏଇଠି କହିବାକୁ ନଥିଲା, କିନ୍ତୁ ସାର୍ ଯେହେତୁ ନିଜ ପେଟ ଜଳିଯାଉଛି ବାଧ୍ୟ ହିଁ କହିବା ପାଇଁ ସେଇ ସୁଯୋଗ ମୁଁ ଅପେକ୍ଷା କରିଥିଲି। କେଉଁଦିନ ଏଇ ଚାନ୍ସ ମୋ ହାତକୁ ଆସିବ, ବହୁତ ଅଛି, କିନ୍ତୁ ମୁଁ କମରେ ସର୍ଟ କରି କହୁଛି। ସବୁ ସାର୍ମାନେ ଅଛନ୍ତି କହିବା ପାଇଁ, ଆମର କର୍ତ୍ତବ୍ୟ ଯେତିକି ସେତିକି କହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। କିନ୍ତୁ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ ଆମ କଥାରେ ଟିକେ ଆପଣ ବିଚାର କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।